ଦର୍ଶକ ବନ୍ଧୁ, ପଶୁପକ୍ଷୀ ଏବଂ ଛୋଟ ଜୀବଜନ୍ତୁ ଦ୍ୱାରା ଆମକୁ ବହୁତ ସାରା ସଂକେତ ମିଳିଥାଏ। ଏଥିମଧ୍ୟରୁ କିଛି ଶୁଭ ସଂକେତ ହୋଇଥାଏ ଏବଂ ଏଥିରୁ ଭବିଷ୍ୟତରେ ହେବାକୁ ଯାଉଥିବା ଶୁଭ ଘଟଣା ଗୁଡ଼ିକ ବିଷୟରେ ଜଣାପଡ଼ିଥାଏ। ତା ସହ ସେଥିରୁ କିଛି ସଂକେତ ଅଶୁଭ ମଧ୍ୟ ହୋଇଥାଏ ଏବଂ ଏହା ଆମ ଜୀବନରେ ଆସୁଥିବା କଷ୍ଟ ପରିସ୍ଥିତି ବିଷୟରେ ଆମକୁ ସତର୍କ କରିଥାଏ। ଆମ ଶକୁନ ଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ରରେ ଏହିସବୁ ଲକ୍ଷଣ ଗୁଡ଼ିକର ଶୁଭ ଅଶୁଭ ସଂକେତ ବିଷୟରେ ବର୍ଣ୍ଣନା କରାଯାଇଛି। ଝିଟିପିଟି ଏକ ଏମିତି ଜୀବ, ଯାହା ସାଧାରଣତଃ ଆମ ଘରମାନଙ୍କରେ ଦେଖାଯାଇଥାଏ। ଝିଟିପିଟି କାନ୍ଥ ଉପରେ ଚାଲୁଥିବା ଛୋଟ ଛୋଟ ପୋକମାନଙ୍କୁ ଖାଇବା ଚକ୍କରରେ ଅନେକ ଥର ଖସି ତଳେ ପଡ଼ିଯାଆନ୍ତି ତ କେତେ ଥର ଆମ ଶରୀର ଉପରେ ପଡ଼ିଯାଆନ୍ତି। ଅଧିକାଂଶ ଲୋକ ଝିଟିପିଟିକୁ ଘୃଣା କରନ୍ତି ଏବଂ କୌଣସି ବି ଉପାୟରେ ୟାଙ୍କୁ ତାଙ୍କ ନିଜ ଘରଠୁ ଦୂରରେ ରଖିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଝିଟିପିଟିର ଦେଖାଯିବା କିମ୍ବା ଆମ ଶରୀର ଉପରେ ପଡ଼ିବା ଏକ ମହତ୍ତ୍ୱ ରହିଥାଏ। ଆଜି ଆମେ ଆପଣଙ୍କୁ ଶକୁନ ଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁସାରେ କିଛି ସଂକେତ ବିଷୟରେ କହିବୁ, ଯାହା ଆମକୁ ଝିଟିପିଟି ଦ୍ୱାରା ମିଳିଥାଏ। ତ ଚାଲନ୍ତୁ ଜାଣିନେବା, ଶରୀରର ବିଭିନ୍ନ ଅଙ୍ଗ ଉପରେ ଝିଟିପିଟି ପଡ଼ିବା କ'ଣ ଅର୍ଥ ହୋଇଥାଏ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ଏହିଭଳି ସ୍ପିରିଚୁଆଲ୍ ଭିଡ଼ିଓ ଦେଖିପାରିବେ। ସାଥିରେ ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ସର୍ବପ୍ରଥମେ ଅଧିକାଂଶ ପୁରୁଷମାନଙ୍କର ଡାହାଣ ଏବଂ ମହିଳାମାନଙ୍କର ବାମ ଅଙ୍ଗରେ ଝିଟିପିଟି ପଡ଼ିବା ଶୁଭ ମାନାଯାଇଥାଏ। ଏମିତିରେ ତ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଝିଟିପିଟି ମାନଙ୍କର ଦେଖାଯିବା, ଝିଟିପିଟି ମାନଙ୍କର ହଠାତ୍ରେ ଘରକୁ ଆସିବା ତଥା ଝିଟିପିଟିର ଶରୀର ଉପରେ ପଡ଼ିବା, ଏସବୁ ଅଧିକାଂଶ ଶୁଭ ହିଁ ମାନାଯାଇଥାଏ। ଶାସ୍ତ୍ରରେ ମଧ୍ୟ ଝିଟିପିଟି ମାନଙ୍କୁ ମା ଲକ୍ଷ୍ମୀଙ୍କ ସ୍ୱରୂପ ମାନାଯାଇଛି। ଏଥିପାଇଁ ଝିଟିପିଟିର ଆମ ଶରୀର ଉପରେ ପଡ଼ିବା ମା ଲକ୍ଷ୍ମୀଙ୍କର ସଂକେତ ବୋଲି ମାନାଯାଇଥାଏ। ଯଦି ଘରକୁ ଝିଟିପିଟି ଆସିଯାଏ, ତେବେ ତାକୁ ମାରି ବାହାର କରିଦେବା ଉଚିତ ନୁହେଁ, ବରଂ ଯେତେ ପର୍ଯ୍ୟନ୍ତ ସେ ନିଜେ ହିଁ ବାହାରକୁ ଚାଲି ନଯାଏ, ଅପେକ୍ଷା କରନ୍ତୁ କିମ୍ବା ଏମିତି କୌଣସି ଉପାୟରେ ତାକୁ ବାହାର କରନ୍ତୁ, ଯେମିତି ତାର କୌଣସି କ୍ଷତି ନ ହେଉ। ଯଦି ଦୀପାବଳି ଦିନ ତିନୋଟି ଝିଟିପିଟି ଆପଣଙ୍କୁ ଦେଖାଯାଆନ୍ତି, ତ ବୁଝିଯିବେ ଆପଣଙ୍କର ଭାଗ୍ୟ ହିଁ ଖୋଲିଗଲା, ଆପଣଙ୍କୁ ଧନ ଲାଭ ହେବାର ସମ୍ଭାବନା ଅଛି। ଏଥିପାଇଁ ଝିଟିପିଟିକୁ ସିନ୍ଦୁର, ହଳଦୀ ଚାଉଳରେ ପୂଜା କରନ୍ତୁ। ନମ୍ବର 2, କୌଣସି ବ୍ୟକ୍ତିର ମୁଣ୍ଡ ଉପରେ ଝିଟିପିଟି ପଡ଼ିଯିବା ଶକୁନ ଶାସ୍ତ୍ରରେ ଏହାକୁ ବହୁତ ଶୁଭ ମାନାଯାଇଛି। ଏମିତି ବ୍ୟକ୍ତିର ସମାଜରେ ମାନ ସମ୍ମାନ ବଢ଼ିବ ଏବଂ ଆକସ୍ମିକ ଧନ ଲାଭ ମଧ୍ୟ ହୋଇପାରେ। ସାଥିରେ ଚାକିରି ଏବଂ ବ୍ୟବସାୟରେ ଉନ୍ନତି ହୋଇପାରେ। ନମ୍ବର 3, ଯଦି କୌଣସି ବ୍ୟକ୍ତିର ଡାହାଣ ହାତରେ ଝିଟିପିଟି ପଡ଼ିଯାଏ, ତ ବ୍ୟକ୍ତିଙ୍କୁ କୌଣସି କାର୍ଯ୍ୟରୁ ସଫଳତା ମିଳିବାର ସମ୍ଭାବନା ବଢ଼ିଯାଏ ଏବଂ ଭବିଷ୍ୟତରେ ଧନ ପ୍ରାପ୍ତିର ଯୋଗ ବନିଥାଏ। କିନ୍ତୁ ବାମ ହାତରେ ଝିଟିପିଟି ପଡ଼ିଲେ ଧନ ଖର୍ଚ୍ଚର ସଂକେତ ହୋଇଥାଏ। ନମ୍ବର 4, ଯଦି କୌଣସି ବ୍ୟକ୍ତିର ଡାହାଣ ଗାଲରେ ଝିଟିପିଟି ପଡ଼ିଯାଏ, ତ ସେହି ବ୍ୟକ୍ତିର ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। କିନ୍ତୁ ଯଦି ବାମ ଗାଲରେ ଝିଟିପିଟି ପଡ଼େ, ତ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା ଆସିପାରେ। ନମ୍ବର 5, ଯଦି ନାକରେ ଝିଟିପିଟି ପଡ଼ିଯାଏ, ତେବେ ସେହି ବ୍ୟକ୍ତିର ଜୀବନରୁ କୌଣସି ଏକ ସମସ୍ୟା ଦୂର ହୋଇପାରେ ଏବଂ ବହୁତ ଶୀଘ୍ର ହିଁ ଭଲ ଦିନ ଆସିପାରେ। ନମ୍ବର 6, ଯଦି ଝିଟିପିଟି କୌଣସି ବ୍ୟକ୍ତିର ବେକ ଉପରେ ପଡ଼େ, ତ ତାଙ୍କୁ କଷ୍ଟ ଦେଉଥିବା ବ୍ୟକ୍ତି ନିଜେ କୌଣସି ସମସ୍ୟାରେ ପଡ଼ିପାରନ୍ତି। ମାନେ ବେକ ଉପରେ ଝିଟିପିଟି ପଡ଼ିଲେ ସେହି ବ୍ୟକ୍ତିର ଶତ୍ରୁ ପରାଜିତ ହୋଇଥାନ୍ତି। ନମ୍ବର 7, ଡାହାଣ ଗୋଡ଼ର କୌଣସି ବି ଅଙ୍ଗରେ ଝିଟିପିଟି ପଡ଼େ, ତେବେ ଆପଣଙ୍କୁ ବିଦେଶ ଯାତ୍ରା କରିବାର ଯୋଗ ବନିଥାଏ ଏବଂ ଯଦି ଏହି ଯାତ୍ରା ଆପଣଙ୍କର ଚାକିରି କିମ୍ବା ବ୍ୟବସାୟ ସମ୍ବନ୍ଧିତ ହୋଇଥାଏ, ତ ଏହା ଆପଣଙ୍କ ପାଇଁ ଲାଭଦାୟକ ହେବ। ଏହାର ବିପରୀତ ବାମ ଗୋଡ଼ର କୌଣସି ବି ଅଙ୍ଗରେ ଝିଟିପିଟି ପଡ଼ିଲେ, ତ ଏହାର ପରିଣାମ ଭଲ ମାନାଯାଇନଥାଏ। ଏଥିରୁ ଘରେ ଅଶାନ୍ତିର ସ୍ଥିତି ସୃଷ୍ଟି ହୋଇଥାଏ। ନମ୍ବର 8, ଯଦି କୌଣସି ବ୍ୟକ୍ତିର ନିଶ ଉପରେ ଝିଟିପିଟି ପଡ଼ିଥାଏ, ତ ସେହି ବ୍ୟକ୍ତିଙ୍କର ସମାଜରେ ମାନ ସମ୍ମାନ ବଢ଼ିବାର ସଂକେତ ହୋଇଥାଏ। ସାଥିରେ ଆପଣଙ୍କର କୌଣସି କାର୍ଯ୍ୟକୁ ନେଇ ସମାଜରେ ପ୍ରଶଂସା ମଧ୍ୟ ହୋଇପାରେ। ନମ୍ବର 9, ଯଦି କୌଣସି ବ୍ୟକ୍ତିର ଡାହାଣ କାନ ଉପରେ ଝିଟିପିଟି ପଡ଼େ, ତେବେ ସେହି ବ୍ୟକ୍ତିଙ୍କୁ କୌଣସି ସୁନାର ଅଳଙ୍କାର ମିଳିପାରେ କିମ୍ବା କୌଣସି ନା କୌଣସି ଭାବରେ ସୁନା ଘରକୁ ଆସିପାରେ। ବାମ କାନରେ ଝିଟିପିଟି ପଡ଼ିଲେ ଏହା ମଧ୍ୟ ଶୁଭ ସଂକେତ ହୋଇଥାଏ। ଏଥିରେ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ଭଲ ହୋଇଥାଏ ଏବଂ ଆୟୁଷ ମଧ୍ୟ ବଢ଼ିଥାଏ। ନମ୍ବର 10, ଯଦି କୌଣସି ବ୍ୟକ୍ତିଙ୍କର ଛାତିର ମଝି ମଝିରେ ଝିଟିପିଟି ପଡ଼େ, ତ ଏହିପରି ବ୍ୟକ୍ତି ନିଜର ପରିଶ୍ରମ ଫଳରେ ବହୁତ ଆଗକୁ ଯାଇଥାନ୍ତି ଏବଂ ସମାଜରେ ବହୁତ ନାଁ କରିଥାନ୍ତି। ନମ୍ବର 11, ଯଦି କୌଣସି ମହିଳାଙ୍କ ପିଠି ଉପରେ ଝିଟିପିଟି ପଡ଼ିଥାଏ, ତ ଏହା ଶୁଭ ହୋଇଥାଏ ଏବଂ ଏହିପରି ମହିଳା ଭାଗ୍ୟଶାଳୀ ହୋଇଥାନ୍ତି ଏବଂ ଏବଂ ମାତା ଲକ୍ଷ୍ମୀ ଏମାନଙ୍କର ପୂଜାରେ, ତାଙ୍କ ବ୍ୟବହାରରେ ଅତ୍ୟନ୍ତ ଖୁସି ରହିଥାନ୍ତି। ମହିଳାଙ୍କ ପିଠିରେ ଝିଟିପିଟି ପଡ଼ିବାରେ ଘରକୁ ସୁଖ ସମୃଦ୍ଧି ଆସିଥାଏ ଏବଂ ପରିବାରରେ ଶାନ୍ତି ଲାଗି ରହିଥାଏ। ନମ୍ବର 12, ପୁରୁଷଙ୍କ ବାମ ଏବଂ ମହିଳାମାନଙ୍କର ଡାହାଣ କାନ୍ଧରେ ଝିଟିପିଟି ପଡ଼ିବା ଅଶୁଭ ମାନାଯାଇଥାଏ। ଏଥିରୁ ଭବିଷ୍ୟତରେ କିଛି ନା କିଛି ଅଶୁଭ ଘଟିପାରେ। ଓଠ ଉପରେ ଝିଟିପିଟି ପଡ଼ିବା ମଧ୍ୟ ଅଶୁଭ ଫଳଦାୟୀ ହୋଇଥାଏ। ତ ଦର୍ଶକ ବନ୍ଧୁ, ଏହି ପ୍ରକାରରେ ଶକୁନ ଶାସ୍ତ୍ରରେ ଝିଟିପିଟି ଶରୀରର ବିଭିନ୍ନ ଅଙ୍ଗ ଉପରେ ପଡ଼ିବା ଅର୍ଥ ଉଲ୍ଲେଖ କରାଯାଇଛି। ଆପଣଙ୍କ ଶରୀରର କେଉଁ କେଉଁ ଅଙ୍ଗରେ ଝିଟିପିଟି ପଡ଼ିଛି, କମେଣ୍ଟରେ ଅବଶ୍ୟ ଜଣାନ୍ତୁ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ମାତା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ, ତା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।